ଆଚ୍ଛା ରୁହନ୍ତୁ, ଜନ୍ମଦିନ ଉତ୍ସବ ପାଳନ ସରିଲା, ଏବେ ଜନତାଙ୍କ ଉତ୍ସବ ପାଳନ ଆମେ ଦେଖିବା। ନାଇଁ ନାଇଁ, ଆଇଚେ ଯେତେବେଳେ ଏଇ ରାଉରକେଲାରେ ସେଇଟା ପାଳି ଦେଇକି ଯିବା। ଆପଣ କହିବେ କାହା ଉତ୍ସବ, ଇଏ ଉତ୍ସବ ଦେଖିକି ବି ଆପଣ ହଲିଯିବେ। ବନ୍ଧୁ, ବାହାଘରର 60 ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି ମାଉସୀ ଆଉ ତାଙ୍କ ବର ମାନେ ଆମ ମଉସା। ବୟାଅଶୀ ବର୍ଷ ବୟସର ଶିବ ସିଂ ମଉସା ଆଉ 76 ବର୍ଷ ବୟସର ଆଶା ସିଂ ମାଉସୀ ସେ ଆମର ପାଳନ କଲେ। ବର କନ୍ୟା ବେଶରେ ସଜେଇ ହେଲେ, ହଁ ପୁଣି ଥରେ ସେ ବାହା ହେଉଛନ୍ତି। ଆହା, ବ୍ରାହ୍ମଣ ମନ୍ତ୍ର ପଢ଼ୁଛନ୍ତି, ନିଜ ପୁଅ ଝିଅ ନାତି ନାତୁଣୀଙ୍କ ଉପସ୍ଥିତିରେ ଆନନ୍ଦ ଉଲ୍ଲାସରେ ଚାଲିଛି ବାହାଘର। ଏ ଯାହା ହୁଏ ବାହାଘର ସବୁ ଆଜିକାଲି ହେଉଛି, ମେହେନ୍ଦି ହେଉଛି, ହଳଦୀ ହେଉଛି, ସବୁ ରୀତିନୀତି ସବୁ ସେ ଚାଲିଛି। ମଉସା ଆମର ସିନ୍ଦୁର ପିନ୍ଧେଇଲେ, ମଙ୍ଗଳସୂତ୍ର ପିନ୍ଧେଇଲେ, ଆ ବର୍ଣ୍ଣମାଳା ବିନିମୟ ହେଲା, ହେ କିଡ଼େ କଥା ହେଲା। ଆଉ ଗୋଟେ ଦୃଶ୍ୟ ସେଇଭଳିଆ ଅଛି, କେନ୍ଦ୍ରାପଡ଼ା ଜିଲ୍ଲା ଆଳିକି ଚାଲନ୍ତୁ, ସମାନ ଦୃଶ୍ୟ। 90 ବର୍ଷ ବୟସରେ 65ତମ ବିବାହ ବାର୍ଷିକୀ ପାଳନ କରୁଛନ୍ତି ଆଉ ଜଣେ ମଉସା ମାଉସୀ। ପିଲାମାନେ ତାଙ୍କ ବାପା ମାଙ୍କୁ ବର କନିଆ ବେଶରେ ସଜେଇକି ଉତ୍ସବ ମନାଉଛନ୍ତି। ମଉସା ମାଉସୀକି ଦେଖିଲା ବେଳକୁ ଆଜ୍ଞା ପେଟ ପୁରି ଯାଉଛି ରାଣ, ଚମ ଧୁଡ଼ୁ ଧୁଡ଼ୁ ହେଇଗଲାଣି, ଆ କିନ୍ତୁ ଭଲ ପାଇବା କମି ନାହିଁ ହୋ। ଏ ଦୃଶ୍ୟ ବନ୍ଧୁ ନିଶ୍ଚିତ ଭାବରେ ସମାଜ ପାଇଁ ଗୋଟେ ପ୍ରେରଣା। ଆଉ ସେଇମାନେ ଯେଉଁମାନେ ନିଜ ବାପା ମାଆଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ନ୍ତି, ବାପା ମାଆଙ୍କୁ ନିର୍ଯାତନା ଦିଅନ୍ତି, ସେମାନେ ଦୃଶ୍ୟ ଦେଖିକି ଟିକେ ନିଜକୁ ସଜାଡ଼, ନିଜକୁ ପଚାର ଯେ ତମେ ମଣିଷ ନା ଏମାନେ ମଣିଷ। ଆଉ ଗୋଟେ କଥା କହିବ, ଆଜିକାଲି ତ ବାହାଘର ବାସି ଥେଣ୍ଟା ଥେଣ୍ଟି ଖୁମ୍ପା ଖୁମ୍ପି ବାଡ଼ିଆ ପିଟା କ'ଣ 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 ସବୁ ହେଉଛି, ଇଏ ତା ସାଙ୍ଗରେ ସିଏ ତା ସାଙ୍ଗରେ, କିଏ କୁଆଡ଼େ ପଳେଇଲେଣି, ଯା ମାଳମାଳ ଉଦାହରଣ ହୋ, କିଏ ଟୁଙ୍ଗୁରୁ ବଳ, କିଏ ସନିଆ ଦଳ, କିଏ କ'ଣ କଥା, ଜଗତ କେବଳ ଜନେ ହସୁଛନ୍ତି ଏହି ହେଉଛି ଫଳ।